ବାବୁ ଜାଣିଲଣି ଆଜି ନାନି ଯାଇ କୋଉଠି ପହଞ୍ଚିଛନ୍ତି? ଆରେ ଜାଣିଛି ତ, କିନ୍ତୁ କୁହା ହେଇନି କାହାକୁ କିଛି, କାହିଁକି ନା ଏଇଟା ଗୋଟେ ବିଗ୍ ସରପ୍ରାଇଜ୍ ହବ ସମସ୍ତଙ୍କ ପାଇଁ, ଓ ଆମ ଫ୍ୟାମିଲିରେ ବି ସମସ୍ତେ ନାନିଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଯୋଉଠିକି ଯାଇକି ପହଞ୍ଚିଛନ୍ତି ସେଇ ନୂଆ ଲୋକଟିକୁ, ଯିଏ ନୂଆ ଦୁନିଆକୁ ଆସିଛି ନା, ସମସ୍ତଙ୍କ ମନ ଆମ ଭଳିଆ ତା ପାଖରେ ରହିଛି, ତ ତାକୁ ବି ଦେଖିବା ପାଇଁ ତ ମୁଁ ନାନିଙ୍କୁ ସ୍ପେସିଆଲି କହିଛି, ନାନି ପହଞ୍ଚିବା ପର୍ଯ୍ୟନ୍ତ ଠାରୁ ଆରମ୍ଭ କରିକିରି ମାନେ ଆସିବା ପର୍ଯ୍ୟନ୍ତ ଗୋଟେ କ୍ଲିପ୍ ସବୁ ନେଇ ଚାଲିବ। ତ ଶୁଭ ଆମର ଅଛି ହେଲା, ଶୁଭକୁ କୁହା ହେଇଛି ବିଚରା ଯେତିକି କରିପାରିବ କରିବ, କାହିଁକି ନା ପ୍ରୟାସ କି ସବୁଯାକ କ୍ଲିପ୍ ଆପଣମାନଙ୍କ ପାଇଁ ଆଣିବା, ଯେହେତୁ ଆମେ ପ୍ରମିସ୍ କରିଥିଲୁ କି ମାନେ ସମସ୍ତଙ୍କର କ୍ଲିପ୍ ଟିକେ ଟିକେ ଆଣିକିରି ଆମେ ବ୍ଲଗିଂରେ ଆଡ଼୍ କରିବୁ ବୋଲିକିରି। ତ ନାନି ଯାଇକି ଆଜି କେଉଁଠି ପହଞ୍ଚନ୍ତି ଆପଣ ଗେସ୍ କରନ୍ତୁ, ଆଗକୁ ଯାଇ ଦେଖିବେ ଆଉ। ମାନେ ଭିଡିଓଟା ଆଜି ଗୋଟେ ପୁରା ଇଣ୍ଟରେଷ୍ଟିଂ ଅଛି, ଗାଁ ମାହୋଲ ସହିତ ସମସ୍ତଙ୍କୁ ଯାହାକୁ ଯାହାକୁ ଆପଣ ସବୁ ମିସ୍ କରିଛନ୍ତି ତାଙ୍କୁ ସବୁ ଦେଖିବେ। ଆଉ ତାହେଲେ ଆଜି ଆମ ଘରେ କଣ ଚାଲିଛି ସେସବୁ ନାହିଁ, ଆଜି ସେପଟରେ କଣ ଚାଲିଛି ସେଇଟା ଆମ ଘର। ଏବେ ଏବେ ଝିଅମାନଙ୍କର ପ୍ରୋବ୍ଲେମ ନା, ଏପଟକୁ ବି କହିବାକୁ ପଡିବ ଆମ ଘର, ନ କହିଲେ ତୁମ ମନ ଖରାପ ହେଇଯିବ, ସେପଟକୁ ଭାଇ ଘର କହିଦେଲେ ତମ ଘର କୋଉଟା, ଝିଅଙ୍କର ଘର ନାହିଁ, ଦୁଃଖୀ ମଣିଷ ବୁଝିଲ, ଝିଅଙ୍କର ଏଟା ହଉଛି ଶାଶୁ ଘର, ସେଟା ହେଲା ବାପ ଘର। ହଁ, ତ ଦୁଇଟା ଘର ଭିତରେ ଫାଇନାଲି ଝିଅ ଘର କୋଉଟା ନୁହେଁ? ମୁଁ କହିବି ଝିଅର ପ୍ରକୃତ ଘର ହଉଛି ତାର ଶାଶୁ ଘର, କାହିଁକି ନା ସେ ଗୋଟେ ହଉଛି 21 ବର୍ଷ 20 ବର୍ଷର ସେଠି ମାନେ ସେଟା ଜୀବନର ପ୍ରଥମ ସୋପାନଟା ସେଠି କଟିଯାଏ। ଆଉ ତାହେଲେ ଶାଶୁ ଘର କେମିତି ପ୍ରକୃତ ଘର ହେଲା, କେମିତି ହେଲାନି? ତମେ ସବୁ ଛାଡ଼ି ଛୁଡ଼ିକି ପା ଏଇ ଘରକୁ ନିଜର ଘର କରିନେଲ, ସେଥିପାଇଁ ଶାଶୁ କହିବା ବୋଉକୁ ତୋ ବାପ ଘରୁ ଆଣିଥିଲୁ, କିନ୍ତୁ ଆରେ ତମେ ଯୋଉଠି ହଉଛ ସିଏ ବି ତମ ଘର ନୁହ, ଶାଶୁର ବି ଏଟା ନିଜ ଘର ନୁହ। ମାନେ ସେଇଟା ସତରେ ଭାବିଲେ ବେଳେ ବେଳେ ଲାଗେ କି କଣ, ମାନେ ସେପଟ ଘର ହଉଛି ସେପଟ ଘରକୁ ବି ନିଜ ଘର ନିଜ ଘର ବୋଲି ତୁମେ ଅଧିକାର କହିପାରିବନି, ଏପଟ ଘରକୁ ବି ତୁମେ ନିଜ ଘର ନିଜ ଘର ବୋଲି କହିପାରିବ। ଏଇଟା ହଉଛି ବାବୁ ସଂସାରର ରୀତି। ଏବେ ଆମେ ମାନେ କଣ କହୁନି କି ସେଟା ବି ମୋ ଘର ଏଟା ବି ମୋ ଘର, କିନ୍ତୁ ମାନେ ମୋର ବୋଲି କହିବାର ଅଧିକାରଟା ସେଠି ନାହିଁ କି ଏଠି ବି ନାହିଁ। ମାନେ ଏଇଟା ଝିଅମାନଙ୍କ ପ୍ରକୃତ କଣ୍ଡିସନ ହେଲା, ଏଇଟା ଏଇଟା ହଉଛି ନିରାଟ ସତ୍ୟ କଥା। ଆଉ ମାନେ ମୁଁ ଏଇଆ ଭାବେ, ଆପଣମାନେ କଣ ଭାବନ୍ତି ନିଶ୍ଚୟ କମେଣ୍ଟସରେ ଜଣେଇବେ। ଛାଡ଼ନ୍ତୁ ଏସବୁ କଥା, ଇଏ ସବୁ ତ ମାନେ ଚିରାଚରିତ ନୀତି ଯାହାକୁ ଆମେ କେବେ ବ୍ରେକ୍ ବି କରିପାରିବାନି, ତ ସେ କଥା ତ ଆପାର୍ଟ ଫ୍ରମ୍ ଦାଟ୍। ମାନେ ଆଜି ଗୋଟେ ବଢିଆ ଭିଡିଓ ଅଛି ଆପଣମାନଙ୍କ ପାଇଁ, ମସ୍ତ ଭିଡିଓ ପୁରା। ଯିବା ପୂର୍ବରୁ ମାନେ ଆପଣ ତ ଦେଖିବେ, ମାନେ ଆଜି ତ ଆମମାନଙ୍କୁ ଆଉ ଦେଖିପାରିବେନି, ଯିବା ପୂର୍ବରୁ ଗୋଟେ ଜିନିଷ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ କମେଣ୍ଟ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ହଁ, କିଛି କିଛି ଟପିକ୍ ଯେଉଁଟାକି ଆମମାନଙ୍କ ମନରେ ସବୁବେଳେ କେଉଁଠି ନା କେଉଁଠି ଟଚ୍ କରେ, ସେହି ସବୁ କିଛି କିଛିର ମାନେ ଟପିକ୍କୁ ନେଇକିରି ଆମେ ଦୁଇ ଜଣ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେମିତିକି ଆପଣ ଭାବୁଥିବେ କେଉଁ ପ୍ରକାରର ଭିଡ଼ିଓ, ମାନେ ଡେଲି ଲାଇଫ୍ରେ ମାନେ ଦେଖିବେ ଆପଣ ଆଗକୁ, ମାନେ ଏମିତି ପଏଣ୍ଟକୁ ନେଇକି ଆମେମାନେ କଥାବାର୍ତ୍ତା କରିବା, ଆପଣମାନଙ୍କର ବି କମେଣ୍ଟସ୍ ଥ୍ରୁରେ ଆମେ ଇନପୁଟ୍ସ ନେବୁ, ତ ଗୋଟେ ଡିସ୍କସନ୍ ଟାଇପ୍ର ରହିବ ବିନି ଆଉ ମୋ ଭିତରେ, ଯେଉଁଟାକି ଆମେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇବୁ। ଆଉ ସେଇ ଭିଡ଼ିଓ ଗୁଡ଼ାକୁ ଆପଣ ନିଶ୍ଚିନ୍ତ ଭାବେ ଏନ୍ଜୟ କରିବେ ବୋଲିକି ବହୁତ ଆଶା। ତ ଚାଲନ୍ତୁ ଦେଖିବା ଆଜି ସିଆଡ଼େ ମାନେ ଆମର ସେପଟ ଘରେ ଆଜି କ'ଣ ହେଉଛି, କ'ଣ ମାହୋଲ ଅଛି। ଆଉ ଆଜି ଆମେମାନେ ପହଞ୍ଚିଛୁ କେନ୍ଦ୍ରାପଡ଼ା ମାମୁଁ ଘର, ପୁରା ସରପ୍ରାଇଜ୍ ଅଛି, ଦେଖିବା ରିଆକ୍ସନ୍ଟା କେମିତିକା। ଆଉ ଟିକେ ଦୂର ଅଛି ଯିବା ମା, ହଁ କେହି ଜାଣିନାହାନ୍ତି, ଜାଣିଛୁ ପୁରା ସରପ୍ରାଇଜ୍। ଏ ବାବା ମା ଚାଲିଛନ୍ତି, ମୁଁ ବି ତାଙ୍କ ପଛରେ ଚାଲିଛି, ଆଉ ଟିକେ ଦୂରରେ ପହଞ୍ଚିଯିବା। ଆମେମାନେ ପହଞ୍ଚି ଯାଇଛୁ, ଏବେ ଆସିବେ ସରପ୍ରାଇଜ୍ ପୁରା, ବାବା ବି ଅଛନ୍ତି। ଖୋଲ ଖୋଲ ଠକ୍ ଠକ୍ କର, ହେଲୋ ମାମା।
ସରପ୍ରାଇଜ ଥିଲା ମାମା ସରପ୍ରାଇଜ ସରପ୍ରାଇଜ ସେଇଆ ବା କିଛି କହୁନାହାନ୍ତି ମାମୁଁ ବି ଶୋଇଛନ୍ତି ଏଇ ପା ମେନ୍ ଲୋକ ମେନ୍ ଲୋକ ବି ଟିକେ ଦେଖା କରୁନୁ ମୋ ହାତ ଟିକେ ଧୋଇକି ଆସେ ଗୋଡ ହାତ ଧୋଇକି ତତେ ଧରିବି ହେଲା କେତେ ଦିନ ପରେ କୁନି ବେବି ତାକୁ ନାନି ଆଜି ଧରିଛି କେତେ ବେଳ ଦିନ ପରେ ପ୍ରିୟାଂଶୁ ବହୁତ ଖୁସି ନାନି ବି ବହୁତ ଖୁସି କହିନ ଲାଗିଲା ବଢିଆ ଲାଗିଲା ଏକଦମ ବଢିଆ ଥିଲା ସେ ଟିକେ ସେ ଜାଣିଛି ବା ନାନି ତମ ମୁନ ଏମିତି ଜଲ୍ଦି ଆଛ ଚାଲ ପିଉଛାଙ୍କ ପାଖକୁ ନେଇଯିବା ତାକୁ ତ ବଢିଆ ସେ ପୁଣି ଧରିପାରିବନି ଧରିବି ସେ ବଢିଆ କିରା ଧରିବେ ନା ଟୁଟୁକୁ ଦେଖିଛି ପିଉସା ବୋଲିକି ଇଏ କୋଉ ପିଉସା ନାନୁ କାଇଁ ନାନୁ ନାନୀ କୁଆଡେ ଗଲା ତାଙ୍କ ପାଖରେ ସବୁ ଛୋଟ ଛୁଆ ରହିଯାନ୍ତି ବାବା ଆଉ ସବୁ ମାନେ ଖାଉଛ ଏବେ ନା ହଁ ବାବା ପୁରା ଛୁଇଁ ଚୋବଉଛନ୍ତି ଆଉ ମାମୁଁ ଢୋଳଉଛନ୍ତି ପୁରା ନିଦରେ ଏଠି ଅଜା ବସିଛନ୍ତି ତାଙ୍କର ଶୁଭ ଦ ବ୍ଲଗର ଆସିଛି ଶୁଭଶ୍ରୀ ଶୁଭଲକ୍ଷ୍ମୀ ତମେ ତ ଡାକ୍ତର ଶୁଭଶ୍ରୀ ଶୁଭଲକ୍ଷ୍ମୀ ଶୁଭସ୍ମିତା ଶୁଭରାଣୀ ଭାଇ କେତେ ନାଁ ଦେଲେଣି ନାମ ହଁ ମାତ୍ର ସବୁ ଝିଅ ପିଲା ଗୋଟେ ପୁଅ ପା ଗୋଡ଼ଲୁ ତା ପରଟା ଝିଅ ହବା ଦରକାର ଥିଲା ତଳଖାରେ ପୁଅଟା ହେଲୁ ତ ସେ ଡକା ହେବ ନା ଓ ଲଜିକ୍ଟା ଏହା ହଉ କାଲି ସକାଳେ ଦେଖା ହବ ଶୋଇବା ଗୁଡ୍ ନାଇଟ୍ ଆଉ କଣ କରୁଛ କେତେ ନା ଅଛି ଆଉ ରାତିରେ ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ କରିଗଲା ସେଠି ମୂର୍ତ୍ତି ଗୁଡ ବି ହଁ ଲୋକ ଉଠିଗଲେଣି ନାନୀ ପାଖରେ ବସିଛନ୍ତି
ସେ ଜମା କାନ୍ଦୁନି, ସେ ପୁରା ଚିହ୍ନି ଯାଇଛି ମୋତେ। ନାନୀ ଆସିଛନ୍ତି, ବଡ଼ ନାନୀ, ନାନୁ ଠାରୁ ବଡ଼, ସେଥିଲାଗି ଜମା ଗଲେ। ହଁ ହଁ କହୁଛି, ଦେଖ କେତେ କଥା କହିବ, କେତେ କଥା କହିନ କହୁଛି ବାବାଟା, କହିନ ସେଠି ଗ୍ରାଇଣ୍ଡର ଚାଲିଲାନି। ହଁ ହଁ ଗ୍ରାଇଣ୍ଡର ଚାଲିଛି, ରୋଷେଇ ହବ, ଖାଇବ, ପନିର ହବ, ଖାଇବ, ପନିର ଖାଇବ, ପନିର ଖାଇବ, ସବୁ ଖାଇବ, ପନିର ଖାଇ ଖାଇ କେତେ କଥା କହିବା ଚାହୁଁଛି। କ'ଣ କହିବ, ନାନୀକି ଦେଖିଥିଲ ଆଗରୁ, ମନେ ପଡ଼ୁନି କେଉଁଠି ଦେଖିଥିଲି, ଖାଇ ମାରୁଛି, କେଉଁଠି ଦେଖିଥିଲି ମା ନାନୀକି। ଶୋଇପଡ଼ିବ ଆଉ ଟିକେ, କ'ଣ କହୁଛ, କେତେ କଥା ମୁଁ କହିପାରନ୍ତି, କିଛି କହିପାରୁନି, ଶୋଇଛି। ଆଉ ଥରେ ଆସ ନାନୀ, ତୁମେ ତୁମକୁ ନେଇକି ଗାଁ ଦାଣ୍ଡରେ ବୁଲେଇ ଦେବି। ସତରେ ହଁ ହଁ ହଁ, ଏବେ ବି ଯାଇପାରିବି, ଏ ଦେଖେ ଅର୍ପିତା, ଏବେ ବି ଯାଇପାରିବି, ଦେଖେ ଏ ଭିତରେ ଡ୍ରେସ୍ ମୁଁ ଆଣିଛି ଗୋଟେ, ଆଉ ନାନୁ ପଠେଇଛି ପୁଅ ପାଇଁ, ନାନୁ ଦେଖି କେତେ ଗୁଡ଼େ ଡ୍ରେସ୍ ପଠେଇଛି ପୁଅର, ନାନୁ ପୁଣି ଏତିକି ପାଇଁ ପଠେଇଲେ, କେତେ ଗୁଡ଼ା ତ ଦେଇକି ଯାଇଥିଲି। ସେ କ'ଣ କରିବ, ସେ ଡ୍ରେସ୍ କୁ ତକିଆ କରିକି ଶୋଇବ, ଯାହା ଜଣା ଯାଉଛି। ନାନୁ କହିଲେ ନାନୁର ଶୁଣେ ଭାଗ କରିଛି, ସେ ମୋ ଠାରୁ ଦମ ଲୋକରେ ସବୁବେଳେ ରହିବ, ହେଲା, ମୋର ଗୋଟିଏ ସେଟ୍ରେ ତିନିଟା ରହିଲା, ତାର ଆଉ ଗୋଟିଏ ସେଟ୍ରେ ଛଅଟା। ନାନୁ କହିଲେ ଡ୍ରେସ୍ ପୁରା ଡ୍ରେସ୍ ପୁରା ପୁଅର ସାଇଜ୍ ନ ମିଳିବ, ପୁଅ ଟିକେ ସାଇଜ୍ ହେଲେ ପିନ୍ଧିବ, ଆଉ ମାମା ଭଲ ଅଛି, ବଢ଼ିଆ ହେଇଛି। ତୋତେ ତ ଏତେ ଗରମ ହଉଛି, ନାନୁ ତାର ଫୁଲ ଫୁଲ ପଠେଇଛି, ଡ୍ରେସ୍ ଗୁଡ଼ା ତ ବଢ଼ିଆ ଦିଶୁଛି। ଆଉ ପକେଟରେ ଚଣା ପୁରେଇ ଖାଇବୁ, ପକେଟରେ ଚଣା ପୁରେଇବୁ, ଏତେ ଟୁ ଗୋଟେ ପିନ୍ଧିବୁ, ଚଣା ଟିକେ ପୁରେଇବୁ, ଗୋଟେ ଯେତେବେଳେ ପିନ୍ଧିବୁ ତତେ ଚିହ୍ନି ଯାଇଛି, ଚଣା ଚଣା ପୁରେଇ ତ ଚିହ୍ନି ଭାଇ। ଆଉ ଏଇଟା ନେ, ଏଇଟା ନେ, ଏଇଟା ସେ ତମେ କିଣିଦବୁ, ଆଉ କ'ଣ କିଣିଦେବି ଗୋଟେ କିଣିଦବ, ଡ୍ରେସ୍ ତ ଆମେ ପିନ୍ଧି ପକେଇବୁ। କେତେ ଡ୍ରେସ୍ ତ ଆଣିଛ, ଫେର ପଇସା କ'ଣ, ଚଣା ଖାଇବ, ହଁ ସେ ଚଣା ଖାଇବ, ଚଣା କିଣିବ, ତା ଭିତରେ ଶୁଣିକି ପୁରା ଚଣା ଶୁଣିକିରି ମୋବାଇଲ କଲା, ଚାଲିଛି ଗାଡି, ଗାଡି ଚାଲିଛି, ଭାବୁଛି କ'ଣ ଗୋଟେ ହଉଛି ତା ଭିତରେ। ଏବେ ବାବା ଧରିବେ ତାକୁ, ପିଉସା ପିଉସା ବଢିଆ କିନା ଧରିଦେବେ, ନାନୀ ପିଉସା ମତେ ଦେଖୁଛି, ସେ ମତେ ଚିହ୍ନିଛି, ନାନୀ ପିଉସା କ'ଣ ହେଲା, ଆସିବ ମୋ ପାଖକୁ, ଗୋଟେ ଲୋକ କ'ଣ ହେଇଛି, କ'ଣ ତା ଭିତରେ କାଣ୍ଡ କରୁଛି ବୋଲିକି ତମେ ଆସିଛ ନା, ଏଇଟା ଶୁଭମ୍ରା, ଓରେ ବାପରେ, ଆଉ ଏ ପଇସାରେ ଆସିପାରିଲନି, ଯାହା ବି ହେଲେ ବାର ନେଇକି ଯିବି, ଇଏ ବାର କ'ଣ ନେଇକି ଯିବି।
ଯିବି ପୁଣି ଦେଖୁଛ ଲାଗୁଛି।